ଅରୁଣାଚଳ ପ୍ରଦେଶରେ ଜଣେ ବିଧାୟକଙ୍କ ସମେତ 11 ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ତିରାପ ଜିଲ୍ଲାରେ ଖୋନ୍ସା ପଶ୍ଚିମର ନ୍ୟାସନାଲ୍ ପିପୁଲ୍ସ ପାର୍ଟି ଏନ୍ପିପି ବିଧାୟକ ତିରୋଙ୍ଗ ଆବେ ଏବଂ ତାଙ୍କର ପରିବାରର 6 ଜଣ ସଦସ୍ୟଙ୍କ ସମେତ 11 ଜଣଙ୍କୁ ମଙ୍ଗଳବାର ଆତଙ୍କବାଦୀମାନେ ହତ୍ୟା କରିଛନ୍ତି। ଦକ୍ଷିଣ ପୂର୍ବ ଅରୁଣାଚଳ ପ୍ରଦେଶର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଖୋନ୍ସାରୁ ପ୍ରାୟ 25 କିଲୋମିଟର ଦୂରରେ ଥିବା ବୋଗୋ ପାନି ନିକଟରେ ଘଟିଛି ଏହି ଘଟଣା। ବିଧାୟକ ତିରୋଙ୍ଗ ଆଭୋଙ୍କ ଉପରେ ଆତଙ୍କବାଦୀମାନେ ଅତର୍କିତ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସନ୍ଦିଗ୍ଧ ନ୍ୟାସନାଲ୍ ସୋସିଆଲିଷ୍ଟ କାଉନ୍ସିଲ୍ ଅଫ୍ ନାଗାଲାଣ୍ଡ ବା ଏନ୍ଏସ୍ସିଏନ୍ ଆତଙ୍କବାଦୀମାନେ ବିଧାୟକ ଓ ତାଙ୍କ ପରିବାର ଲୋକଙ୍କୁ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। कौन सा पार्टी इंसर्जेंट ग्रुप मरा है उसको तो हम बोल नहीं सका, अभी तक कन्फर्म नहीं है। उस तरफ NSN IM है, KA है, NSN R भी है। कौन सा पार्टी मरा है इसको हम लोग अभी कन्फर्म तो नहीं है। तो इंडिविजुअल ग्रुप भी मरा भी होगा शायद। ये पहले बार पॉलिटिकल एसिनेशन जो हुआ है, तो मेरा तरफ से और मेरा पार्टी के तरफ से स्ट्रॉन्गली हम कंटेम करता हूँ।